ଏକ ସମୟ ଥିଲା ଯେତେବେଳେ ଏ ମନୁଷ୍ୟ ସମାଜ ଜ୍ଞାନ ଓ ବିଜ୍ଞାନ ଠାରୁ ବହୁତ ଦୂରରେ ଥିଲା। ମହାକାଶ ସମ୍ବନ୍ଧୀୟ ଗବେଷଣା ତଥା ସେ ସମ୍ବନ୍ଧୀୟ ଜ୍ଞାନ କିଛି ଜଣାଶୁଣା ଲୋକଙ୍କୁ ଛାଡ଼ିକି କାହା ପାଖରେ ନଥିଲା। ସାମ୍ରାଜ୍ୟବାଦ ଓ ଉପନିବେଶବାଦର ଲୋଭରେ ଶକ୍ତିଶାଳୀ ଦେଶମାନେ ନିଜର କାୟା ବିସ୍ତାର କରୁଥିଲେ। 1892 ମସିହାରେ ଏକ ଧୂମକେତୁ ସଦୃଶ ପଦାର୍ଥ ଆସି ଓଡ଼ିଶାର ଜଙ୍ଗଲ ମଧ୍ୟରେ ଥିବା କୌଣସି ଏକ ବେନାମୀ ପାହାଡ଼ ସହ ସଂଘର୍ଷବାଦ ସ୍ପର୍ଶ। ସେତେବେଳେ ଏ ମହାଜାଗତିକ ଘଟଣାର ନା କିଛି ସ୍ୱର ଶବ୍ଦ ଥିଲା, ନା ଥିଲା କାହା ପାଖେ କିଛି ତଥ୍ୟ। ଏ ଧୂମକେତୁ ଆଗକୁ ଯାଇ କାଳକ୍ରମେ କିଛି ଏପରି ଘଟଣାକୁ ଜନ୍ମ ଦିଏ ଯାହା 4 ଜଣ ବନ୍ଧୁଙ୍କ ଜୀବନରେ ଆଣିଦିଏ ଅନେକ ପରିବର୍ତ୍ତନ। ଆମର କାହାଣୀର ମୁଖ୍ୟ ଚରିତ୍ରମାନେ ହେଲେ ପଞ୍ଚମ ଶ୍ରେଣୀରେ ପଢୁଥିବା 3 ଜଣ ବନ୍ଧୁ। ପ୍ରଥମେ ଆସନ୍ତୁ ଜାଣିବା ମାଧବକୁ। ଘରେ ଆଉ ସାଙ୍ଗମାନେ ତାକୁ ମ୍ୟାଡି ବୋଲି ଡାକନ୍ତି। ପାଠ ଓ ସାଠ ଉଭୟରେ ବହୁତ ଭଲ। ଦେଖିବାକୁ ଯେପରି ଗୁଣରେ ବି ସେପରି। ସାଙ୍ଗମାନଙ୍କ ପାଇଁ ସବୁବେଳେ ପ୍ରସ୍ତୁତ। ଘରେ ଓ ସ୍କୁଲରେ ସମସ୍ତଙ୍କର ପ୍ରିୟ। ଏ ହେଉଛି ବିବେକ। ଘରେ ଗେଲରେ ସମସ୍ତେ ଚିକୁ ବୋଲି ଡାକନ୍ତି। ପାଠ ପଢ଼ାରେ ଯେତିକି ଭଲ, ଚିତ୍ର ଆଙ୍କିବାରେ କାହାଠୁ କମ୍ ନୁହେଁ। କିନ୍ତୁ ମାଧବ ପରି ଇଏ ପୁରା ଗୁଡ୍ ବୟ ତ ବିଲକୁଲ ନୁହେଁ। ଛୋଟ ମୋଟ ଦୁଷ୍ଟାମି କରେ, ହେଲେ ସମସ୍ତଙ୍କୁ ହସାଇବାରେ ମାହିର। ଏଥର ଜାଣିବା ଦୀପକ ବିଷୟରେ। ଦୀପକ ତଥା ଦୀପୁ ସାଙ୍ଗମାନଙ୍କ ଭିତରେ ସବୁଠୁ ପଢ଼ାକୁ ଆଉ ଶାନ୍ତଶିଷ୍ଟ। ଆଗକୁ ଯାଇକି କମ୍ପ୍ୟୁଟର ଇଞ୍ଜିନିୟର ହେବାର ୟାର ସ୍ୱପ୍ନ। ହେଲେ ପିଲାଟି ଟିକିଏ ଡରୁଆ ସ୍ୱଭାବର। ଅନ୍ଧାରକୁ ପ୍ରବଳ ଭୟ, ଆଉ ଭୂତ କଥା ଶୁଣିଲେ ସାରା ରାତି କବାଟ କୋଣ ଆଉ ଖଟ ତଳ କଥା ଭାବି ଭାବି ଶୋଇପାରେନି। ଆଉ ଶେଷରେ ଇଏ ହେଉଛି ଚଗଲା। ଭଲ ନାମ ଜଗନ। ହେଲେ ଜଗନ ବୋଲି କେହି ଡାକନ୍ତିନି ୟାକୁ। ନା ଯେମିତି, ଗୁଣରେ ବି ସେମିତି। ଚଗଲାମିରେ ମାହିର ଏକଦମ। ପାଠ ଯେମିତି ହଉନା କାହିଁ, ଖେଳକୁଦରେ ଫର୍ଷ୍ଟ କ୍ଲାସ। ଇଏ ଆମ ବାକି 3 ଜଣ ପିଲାଙ୍କଠୁ 3 ବର୍ଷ ବଡ଼। ହେଲେ ନିଜ ଶ୍ରେଣୀର କୌଣସି ବି ପିଲାଙ୍କ ବନ୍ଧୁ ନୁହେଁ। ମାତ୍ର ଏପଟ 3 ଜଣଙ୍କର ଘନିଷ୍ଠ ମିତ୍ର। ମାଧବ, ମାଧବ, ଏ ମାଧବ। ଦୀପୁ ୟାର, ଏ ଟୋକାର ସମୟ ଜ୍ଞାନ ବିଲକୁଲ ବି ନାହିଁ। ସବୁବେଳେ ୟା ଯୋଗୁଁ ଆମ ସ୍କୁଲ ପାଇଁ ଲେଟ୍। ହଁ ସାଙ୍ଗ, ଯାହା କହିଲୁ ସତ କହିଲୁ। ତା ଭୋଲା ଭୋଲା ମୁହଁ ଦେଖି ତାକୁ କେହି କହିବେନି କିଛି, ହେଲେ ସବୁବେଳେ ଆମକୁ ଗାଳି ଶୁଣିବାକୁ ପଡୁଛି। ମହାରାଜ ଆସିବା ହେଉ। ଆଉ ଲେଟ୍ କରିଲେ ଖେଳ ଛୁଟିରେ ଯାଇକି ପହଞ୍ଚିବା ସ୍କୁଲରେ। ଆଜି ଯଦି ଲେଟ୍ କଲା ଅଧିକ, ତାହେଲେ ଏକୁ ଛାଡ଼ି ପଳେଇବା ଆମେ।
ରୁହ ଟିକେ, ସେ ଆସୁଥିବ। ସରି ସାଙ୍ଗମାନେ, ବୋଉ ଟିଫିନ୍ ପ୍ୟାକ୍ କରୁ କରୁ ଲେଟ୍ ହେଇଗଲା ଟିକେ ଆଉ। ତୁ ଆଉ କହନା କିଛି ବି, ନିଜ ଭୁଲ ନ ମାନିକି ମାଉସୀଙ୍କୁ ଦୋଷ ଦଉଛି। ଷ୍ଟୁପିଡ୍। ହଉ ଏବେ ଯିବା ଚାଲ, ପ୍ରାର୍ଥନା ଷ୍ଟାର୍ଟ ହେଇପାରେ। ଫକୀରା ଭାଇ ଗେଟ୍ ବନ୍ଦ କରିଦେବ, ଆଉ ତାପରେ ମଣିଆ ମାଷ୍ଟର ସବୁ ପିଲାଙ୍କ ଆଗରେ ଆମକୁ ପନିଶମେଣ୍ଟ ଦେଲା ପରେ ହିଁ ଯାଇ ଛାଡ଼ିବ। ବାବୁ ଆଜ୍ଞା, ମୁଁ ମହୁ କିଣିବାକୁ ଜଙ୍ଗଲ ଭିତର ପାହାଡ଼ ପାଖେ ଯାଇଥିଲି। ମୋର 4ଟା ଛେଲି ଆଉ 2ଟା ବୋଦାକୁ ନେଇ। ସେଥିରୁ ଗୋଟାଏ ଛେଲି କିଏ ନେଇଗଲା, ଆଉ ଗୋଟେ ବୋଦା ଦରମଲା ଅବସ୍ଥାରେ ପଡ଼ିଥିଲା। ତା ଦେହରେ ଏସବୁ କଲା କଲା ଜିନିଷ କିଆ ଲାଗିଛି। ତୁମେ ସେ ଜଙ୍ଗଲରେ ଯୋଉଠି ବହୁତ ବର୍ଷ ତଳେ ଆକାଶରୁ ଖସିଥିବା ପଥର ମାଡ଼ ହେଇଥିଲା, ସେ ପାଖକୁ ଯାଇଥିଲ କି? ହଁ ବାବୁ ଆଜ୍ଞା, ଟିକେ ଭଲ ମହୁ ଖୋଜି ଖୋଜି ସିଆଡ଼େ ପଳାଇ ଯାଇଥିଲି ଆଉ। ଅଭିରାମ, ଏ ବୋଦାକୁ ଟ୍ରିଟମେଣ୍ଟ ପାଇଁ ପଠାଅ, ଆଉ ଡାକ୍ତରଙ୍କୁ କହିବ ତା ବଡିରୁ ସେ ମ୍ୟାଟେରିଆଲ୍ସର ସାମ୍ପଲ୍ ନେବେ, ଆଉ ତାକୁ ଷ୍ଟେଟ୍ ସାଇଣ୍ଟିଫିକ୍ ଲ୍ୟାବ୍କୁ ପଠାଇ ଦେବେ। ଲାଗୁଛି ସେଠି କିଛି ରହସ୍ୟ ଅଛି, ଯାହା କେହି ବି ଜାଣିନାହାନ୍ତି କି ଜାଣିବାକୁ ଚେଷ୍ଟା କରିନାହାନ୍ତି। ଓଃ, ଆଜି ଅଳ୍ପକେ ବଞ୍ଚିଗଲେ ସାଙ୍ଗମାନେ। ଏ ମ୍ୟାଡି ଚକ୍କରରେ ଆଜି ସବୁ ପନିଶମେଣ୍ଟ ପାଇଥାନ୍ତେ। ଗେଟ୍ ବନ୍ଦ ହବାର ଜଷ୍ଟ କିଛି ସେକେଣ୍ଡ ପୂର୍ବରୁ ଆମେ ସବୁ ସ୍କୁଲରେ ପଶିଗଲେ। ହଁ ୟାର, ମୋତେ ବଡ଼ ଡର ଲାଗୁଥିଲା, କ'ଣ ହେବ ଲେଟ୍ ହେଲେ। ମଣିଆ ମାଷ୍ଟର ପ୍ରେୟାର ସରିବା ପରେ ସ୍କୁଲ ଭିତରକୁ ଡାକିକି ସମସ୍ତଙ୍କ ସାମ୍ନାରେ ଆମ କଥା ବୁଝିଥାନ୍ତା। ଆଉ ସେ ଫକୀରା ଭାଇକୁ ଦେଖିଲ କି ନାହିଁ? ଏମିତି କଟାସ ଭଳିଆ ଆମକୁ ଚାହିଁ ରହିଥିଲା, ଯେମିତି ଆମେ ତା ବାଡ଼ିରୁ କିଛି ଚୋରି କରି ନେଉଛୁ। ସବୁ ଏ ସୁପରଫିସିଆଲ ଟୋକା ପାଇଁ। ଛାଡ଼ ସେସବୁ କଥା, କିଛି ନ ହେଇକି ଏତେ କଥା ହେଇଥିଲା ଆଉ କ'ଣ ହେଇଥାନ୍ତା। ତାପରେ ବି ଅନ୍ତ ଭଲ ତ ସବୁ। ଠିକ୍ ଅଛି ସାଙ୍ଗମାନେ, ଘରେ ଯାଇକି ଜଲ୍ଦି ସବୁ କାମ ସାରିକି ଫିଲ୍ଡ ଉପରେ ଦେଖା ହେବା। ଅଭିରାମ, ବିଗତ 4 ମାସ ଭିତରେ ଏଇଟା 5th କେସ୍, ଯେଉଁଥିରେ କି ଜଙ୍ଗଲ ମଝିରୁ ଚରାବୁଲା କରୁଥିବା ପଶୁ ଗାୟବ ହେଇଯାଉଛନ୍ତି। ଆଦିବାସୀମାନେ ସନ୍ଧ୍ୟା ପରେ ଘରୁ ବାହାରୁ ନାହାନ୍ତି। ଆମ ପାଖରେ କିଛି ବି ତଥ୍ୟ, କ୍ଲୁ ୟା ଏଭିଡେନ୍ସ ନାହିଁ ଏସବୁ ଘଟଣା ବିଷୟରେ। ଏମିତି କେତେ ଦିନ ଚାଲିବ? ହେଡକ୍ୱାର୍ଟରରୁ ପ୍ରେସର ଆସିଲାଣି, କିଛି ତ କରିବାକୁ ପଡ଼ିବ। ହେଲେ ସାର୍, ସେ ଜଙ୍ଗଲ ଭିତରକୁ ଇନଭେଷ୍ଟିଗେଟ୍ କରିବାକୁ ଯିବା ଏତେ ସହଜ ନୁହେଁ ଭାଇ। ମୁଁ ପୁରୁଣା ଲୋକ ଆଉ କିଛି ବୟସ୍କ ଆଦିବାସୀମାନଙ୍କଠାରୁ ଶୁଣିଛି ଯେ ସେ ଜଙ୍ଗଲ ଭିତରେ କୁଆଡ଼େ ଅଶରୀରମାନେ ରୁହନ୍ତି, ଆଉ ପ୍ରେତ ଆଉ ରାକ୍ଷସମାନେ ବି। ସେଇମାନେ ଏମିତି ସବୁ କରୁଥିବେ ଆଜ୍ଞା। ଓ ସଟାପ, 21st ସେଞ୍ଚୁରୀର ହେଇକି ବି ଏପରି ଚିନ୍ତାଧାରା କୁଆଡ଼ୁ ଆସୁଛି ତମର? କ'ଣ କରିବା ସାର୍, ଯାହା ଶୁଣିଥିଲି ସେଇଆ କହିବି। ମୋତେ ସତ ଆଉ ଆପଣଙ୍କୁ ମିଛ। ବହୁତ ନିରୀହ ଆଦିବାସୀ ଲୋକମାନେ ନିଜର ଜୀବନ ଆଉ ଜୀବିକା ପାଇଁ ଏ ଜଙ୍ଗଲ ଉପରେ ନିର୍ଭରଶୀଳ।
ଯଦି ଏମିତି ଚାଲେ ତେବେ ଆଗକୁ ଏ ଆଦିବାସୀମାନେ ଡରରେ ଗାଁ ଛାଡ଼ିକି ପଳାଇଯିବେ। ଆପଣ ଯାହା କହୁଛନ୍ତି ପୁରା ଠିକ୍ ସାର୍, ହେଲେ ଏ ବିଷୟରେ କ'ଣ ଆକ୍ସନ୍ ନେଲେ ଠିକ୍ ହେବ ଆପଣ କିଛି ଚିନ୍ତା କରିଛନ୍ତି କି? ଆଚ୍ଛା, ଷ୍ଟେଟ୍ ସାଇଣ୍ଟିଫିକ୍ ଲ୍ୟାବ୍ରୁ କିଛି ଜଣାପଡ଼ିଲା କି? କିଛି ଅପଡ଼େଟ୍ ଆସିଲା କି ସେପଟୁ? ନାହିଁ ସାର୍, ଏତେ ଜଲ୍ଦି ସେପଟରୁ କିଛି ଜଣାପଡ଼ିବା ପରେ ଲାଗୁନି। ଏସବୁ ଜିନିଷରେ ଟିକେ ଟାଇମ୍ ଲାଗିବ ସାର୍। ଟାଇମ୍ ହିଁ ତ କମ୍ ଅଛି ଅଭିରାମ। ମୁଁ ବୁଝିପାରୁଛି ସାର୍, ହେଲେ ଆଚ୍ଛା, ଗୋଟେ କାମ କର, ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଜଙ୍ଗଲ ସହ ଜଡ଼ିତ ସବୁ ଫାଇଲ୍ ମଗାଅ। ଦେଖିବା ସେସବୁ ଷ୍ଟଡି କଲେ କାଳେ କିଛି ତଥ୍ୟ ନିଶ୍ଚିତ ମିଳିବ। ହେଲେ ସାର୍, ଏମିତିରେ ବହୁତ ଫାଇଲ୍ ହେଇଯିବ, ଚେକ୍ କରିବାକୁ ଟିକେ ଟାଇମ୍ ଲାଗିବ। ନାଇଁ, ଆମେ ଦିନ ରାତି ଏକ କରିକି ସବୁ ଫାଇଲ୍ ଗୋଟେ ଗୋଟେ କରିକି ଚେକ୍ କରିବା। ଦେଖିବା ଆମେ ନିଶ୍ଚିନ୍ତ ଏ ରହସ୍ୟ ବିଷୟରେ କିଛି ନା କିଛି ଜାଣିବାକୁ ପାଇବା, ଯାହା ଆମକୁ ଆଗ ଇନଭେଷ୍ଟିଗେସନରେ ଡେଫିନେଟଲି ହେଲ୍ପ କରିବ। ଠିକ୍ ଅଛି ସାର୍, ମୁଁ ଆଜି ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯାଉଛି। ଠିକ୍ ଅଛି, ତାହେଲେ ତୁମେ ଏବେ ଆସିବ। ଆଜ୍ଞା ସାର୍। ये ले। अरे वाह दीपू, आज पूरा फॉर्म रे अच्छु बोधे। जोर जोर रे बॉल पास करुचु। ନାଇଁ ରେ, ତାର ଚାରିଟା ଆଖି ତ ସେ ଯୋଗୁଁ ତାକୁ ବଲ୍ ଅଧିକା ବଡ଼ ଦେଖାଯାଉଛି। ରୁହ, ଦଉଛି ତମକୁ। ସବୁବେଳେ ମୋର ମଜାକ ଉଡଉଛ। କାହିଁ ତାସ ଲାଗୁଛ କିରେ? ନିଜ ନିଜ ଖେଳରେ ଫୋକସ୍ କରୁନ। ବାପ ରେ, ଚାମ୍ପିୟନ ଚଗଲା କହିଲେଣି ଯେତେବେଳେ ଖେଳ ଦେଖେଇବାକୁ ପଡିବ। ଇଏ ले। କ'ଣ ଚାମ୍ପିୟନ ମହାଶୟ, ବଲ୍ ଦିଶିଲାନି କି? ରୁହ, ବଲ୍ ନେଇକି ଆସେ, ତାପରେ ତୁମ ଦି ଜଣ କଥା ବୁଝୁଛି। ଉଡାଅ ଉଡାଅ, ସ୍କୁଲରେ ଫର୍ମ ବାହାରିଛି ସାଙ୍ଗମାନେ। ମୁଁ ବହୁତ ଜଲ୍ଦି ଆପ୍ଲାଏ କରିବି। ବାପା ଫର୍ମ ଆଣିଦେବେ ବୋଲି କହିଛନ୍ତି। ହଁ ସାଙ୍ଗ, ମୋ ବଡ଼ ଭାଇ ବି କହୁଥିଲା ସେ କଥା। ସେ ଏକ୍ଜାମ୍ ଦେଇଥିଲା ତା ଟାଇମ୍ରେ, ବଟ୍ ତାର ସିଲେକ୍ସନ୍ ହେଇନଥିଲା। ବହୁତ ଭଲ ସ୍କୁଲଟା କୁଆଡ଼େ, ସୋ ମୁଁ ବି ଫର୍ମ ପକେଇବି। ବାପା ଆଉ ଭାଇ ଦୁଇ ଜଣ ଚାହୁଁଛନ୍ତି ମୁଁ ଫର୍ମ ପକାଏ ବୋଲି। ତୁ କ'ଣ କହୁଛୁ ଚିକୁ? ମ୍ୟାଡି ଆଉ ଦୀପୁ ଯୁଆଡେ, ମୁଁ ବି ସିଆଡେ। ମୁଁ ଏତେ କଥା ଭାବେନି। ଯଦି ତୁମେ ଦି ଜଣ ରିସର୍ଚ୍ଚ କରିଛ ଭଲ ସ୍କୁଲ ବୋଲି, ଦେନ୍ ମୁଁ ବି ଫର୍ମ ପକେଇବି ଆଉ ଏକ୍ଜାମ ଦେବି। ଯୁଆଡେ ଯିବା ସାଙ୍ଗ ହେଇକି ଯିବା। ଚଗଲାକୁ ଏ ବିଷୟରେ କେହି ବି କିଛି କହିବନି। ସେ ଏକ୍ଜାମ ଦେଇପାରିବନି, ଆଉ ଆମ ଏକ୍ଜାମ ଦେବା କଥା ଜାଣିଲେ ସେ ମନ ଖରାପ କରିବ। ହେଲେ ସେ ଯେବେ ଜାଣିବ ସେବେ ବି ଖରାପ ଭାବିବ। ଆରେ ବ୍ୟସ୍ତ ହୁଅନି, ସମୟ ସୁବିଧା ଦେଖିକି ତାକୁ ଜଣେଇବା। ତାପରେ ବି ସେ ଆମର ସମସ୍ତଙ୍କର ବେଷ୍ଟ ଫ୍ରେଣ୍ଡ, ସେ ବୁଝିଯିବ। କ'ଣ କିରେ ଗପ ମାରୁଛ? ତୁମ ଦି ଜଣକୁ ଏକଲା ମାର ଦେଇଦେବି। ଦେଖେ ତାହେଲେ କ'ଣ ଜଣା ତତେ? ଆରେ ଏତେ ସାରା ଫାଇଲ୍ ଅଭିରାମ। ଆଜ୍ଞା ସାର୍, ଖାଲି ଏତିକି ନୁହେଁ, ଆହୁରି ଅଛି ଜିପ୍ ପଛପଟେ। ଯେତେକ ରଖିଲା ପରେ ସେତକ ନେଇକି ଆସିବି। ରୁହ ଟିକେ, ମୁଁ ହେଲ୍ପ କରୁଛି ତୁମକୁ ଏସବୁ ଆଣିବା ପାଇଁ। ନାହିଁ ସାର୍, ଆମେ କରିଦେବୁ। ହଁ, ଇଟ୍ସ ଓକେ, ମୁଁ ଜିପ୍ରୁ ଫାଇଲ୍ ସବୁ ନେଇ ଆସୁଛି।
କ୍ଷୁଦିରାମ। ଏ ବ୍ଲୁ ଫାଇଲଟା କ'ଣ ଜାଣିଛ କି? ନାଇଁ ସାର୍, ମୁଁ ଖାଲି ଏତିକି ଜାଣିଛି ଏସବୁ ବହୁତ ପୁରୁଣା ଫାଇଲ୍। 1892 ମସିହାରେ ଜଙ୍ଗଲରେ ଯେଉଁ ଉଲ୍କା ପଡ଼ିଥିଲା ସେ ବିଷୟରେ କୁଆଡ଼େ। ଏ ପୁରା କାର୍ଟୁନ ଫାଇଲ୍ ସେ ସମ୍ବନ୍ଧରେ ଅଛି। ଜଣେ ପୁରୁଣା ଏଜେଡ୍ ଅଫିସର ବହୁତ ରିସର୍ଚ୍ଚ କରିକି ଏ ତଥ୍ୟ ସବୁ ସଂଗ୍ରହ କରିଥିଲେ, ହେଲେ କିଛି ପରିଣତିରେ ପହଞ୍ଚିବା ପୂର୍ବରୁ ତାଙ୍କର ଦେହାନ୍ତ ହେଇଗଲା। ଏବେ ମୁଁ କିଛି କିଛି ବୁଝିପାରୁଛି। ଏମିତି ଘଟଣା ଆଗରୁ ବି ହେଇଛି, ହେଲେ ଲୋକମାନେ ଟିକେ ଅଧିକ ଡରି ଯାଇଛନ୍ତି। ଏଥର ଯାହା ହଉଛି ସବୁ ଘଟଣା କିଛି ଅସାମାନ୍ୟ ଲାଗୁଛି। ସର୍ଚ୍ଚ ଅପରେସନରେ କିଛି ଜଣା ପଡ଼ିଲା କି କୋଉ ହିଂସ୍ର ଜନ୍ତୁ ଏପରି କରୁଛି? ଏନି ଟ୍ରେସେସ୍ ଅର୍ ଏନି କ୍ଲୁଜ୍? नो सर, बट आमर ऑपरेशन एबे भी चली। टाइम टू टाइम आमे जंगल भितर को पेट्रोलिंग भी करूचु। आखपाख लोक मानक अपराह्न पूर्व जंगल रु फेरी आसवा को परामर्श भी दउचु। आदिवासी और तांको जीव मानक सेफ्टी पई आमे टाइम टू टाइम बुली बुली अनाउंसमेंट भी करूचु, जेपरी समस्ते सचेतन रहिबे। ମୁଁ ଷ୍ଟେଟ୍ ଫରେଷ୍ଟ ଡିଭିଜନରେ କଥା ହେଇଛି ସିନିୟର ଅଥରିଟିଙ୍କ ସହ। ଭୁବନେଶ୍ୱରରୁ ଡକ୍ଟର ସାମନ୍ତରାୟ ଆସିବେ, ଆମ ଟିମ୍ ସହିତ ଜଏନ୍ କରିବେ। ସେ ଜଙ୍ଗଲ ଜାତୀୟ ବସ୍ତୁ, ଗଛପତ୍ର ଆଉ ଜଙ୍ଗଲ ଜୀବମାନଙ୍କ ଚଳନି ବିଷୟରେ ରିସର୍ଚ୍ଚ କରିବେ। ତାଙ୍କ ସହ କୋଅପରେଟ୍ କରିବା ଆଉ ସର୍ଚ୍ଚ ଅପରେସନରେ ସାଙ୍ଗରେ ନେଇଯିବା। ठीक अच्छे सर, मु आ मो टीम तांको सह फुल्ली कोऑपरेट करिवु। ଏବେ ଠିକ୍ ଅଛି, କିଛି ବି ତଥ୍ୟ ମିଳିଲେ କି କିଛି ଏମର୍ଜେନ୍ସି ଆସିଲେ ମୋତେ ଅପଡେଟ୍ କରିବ। ओके सर।
ସାଙ୍ଗ ମୁଁ ଫର୍ମ ପକେଇଦେଲି ଅଲରେଡ଼ି ବାପା ଫର୍ମ ଆଣି ଦେଇଥିଲେ। କ'ଣ କିରେ ବଡ଼ ଜଲ୍ଦିରେ ଅଛୁ? ଆମ ଭଳିଆ ସାଙ୍ଗ ଆଉ ଦରକାର ନାହିଁ ବୋଧେ। ଦିନ ରାତି ଖାଲି ପାଠ ପାଠ ପାଠ। ଇଞ୍ଜିନିୟର ହବା ନିଶା ମାତିଛି ବେହେରା ବାବୁଙ୍କ ପୁଅକୁ। ନୂଆ ସ୍କୁଲ, ନୂଆ ସାଙ୍ଗ, ନୂଆ ଜାଗା, କି ମଜା ମ ନାଇଁ ରେ? ତୁମେ ଦିଟା ଯାକ ମୋ ବିଷୟରେ ଏଇଆ ଭାବୁଛ? ତୁମ ଭଳିଆ କମିନା ସାଙ୍ଗ ମୋତେ ଆଉ କୋଉଠି ମିଳିବେ? ହଉ ହଉ। ଦେଖରେ ମ୍ୟାଡି, ମହୁ ଝରୁଛି ଆଜି ମୁହଁରୁ। ଫର୍ମ ପକେଇକି ଏତେ ରଙ୍ଗ, ସିଲେକ୍ସନ ହେଇଗଲେ କ'ଣ ହବ? ଆଚ୍ଛା ଚିକୁ, ତୁ ଫର୍ମ ଆଣିଲୁ କି? ନାଇଁ ମ, ବାପାଙ୍କୁ କହିଥିଲି ସେ ନେଇକି ଆସିବେ ବୋଧେ ଆଜି। ତୁ ଆଣି ସାରିଲୁଣି କି? ହଁ, ଭାଇ ଯାଇକି ନେଇ ଆଇଛି, ହେଲେ ମୁଁ ଫର୍ମ ଫିଲ୍ଅପ୍ କରିନି ମ। ତୁ ଆଣି ସାରେ, ଏକାଠି ଫିଲ୍ଅପ୍ କରିକି ଆପ୍ଲାଏ କରିବା ଆଉ। ଠିକ୍ ଅଛି, ହେଲେ ଚଗଲାଟା ଗଲା କୁଆଡ଼େ? ଆଜି ତାର ଦେଖା ନାହିଁ ଜମା। ହଁ, ମୁଁ ବି ସେଇଆ ଭାବୁଥିଲି। ଏଇ ଦେଖରେ ଆସିଗଲା ଚଗଲା ଦ ଗ୍ରେଟ୍। ଚଗଲା ଭାଇ ରେ ଚଗଲା ଭାଇ, ଏତେ ବିଳମ୍ବରେ ଆସିଲ କାଇଁ? ନାଇଁ, ସେ ବାପା ଆଜି ଟିକେ ଟେନ୍ସ ହେଇକି ଅଫିସରୁ ଫେରିଲେ ଜଲ୍ଦି। ସେ ଯୋଉ ଘରୁ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ସବୁ ଠିକ୍ ଅଛି ତ ଘରେ? କେଜାଣି ଘରେ ଯେତେ ପ୍ରୋବ୍ଲେମ୍ ହେଲେ ବଡ଼ମାନେ ପିଲାମାନଙ୍କୁ କ'ଣ କହିବେ କି? ଯାହା କହିଲୁ ତୁ, ଆମ ଘରେ ବି ସେଇଆ ଚାଲିଛି। ଏବେ ସବୁ ଘରେ ହାଲ ସେଇଆ। ଛାଡ଼ ସେସବୁ କଥା, ଚାଲ ଖେଳ ଷ୍ଟାର୍ଟ କରିବା। ସନ୍ଧ୍ୟା ପୂର୍ବରୁ ଘରକୁ ଫେରିବାର ଅଛି। ଲେଟ୍ସ ଗୋ ଦେନ୍। ହଁ, ସନ୍ଧ୍ୟା ପୂର୍ବରୁ ଖେଳ ବନ୍ଦ କରିବାକୁ ହିଁ ପଡ଼ିବ, ନହେଲେ ଦୀପୁକୁ ବଲ୍ ଦେଖାଯିବନି ଜମା। କ'ଣ କହିଲୁ? ନାଇଁ ନାଇଁ, କ'ଣ କହିଲୁ ତୁ? ରହ ତୋତେ ଦଉଛି। ଅଭିରାମ, ଏ ବ୍ଲୁ ଫାଇଲ୍ରେ ଡକ୍ଟର ସାମନ୍ତରାୟଙ୍କ ବିଷୟରେ ବହୁତ କିଛି ଅଛି, ଯେମିତିକି ତାଙ୍କ ରିସର୍ଚ୍ଚ, ତାଙ୍କ ଏକ୍ସପିରିଏନ୍ସ, ଆଉ ସେ ଜଙ୍ଗଲରେ କିଛି ଅସାମାନ୍ୟ ବସ୍ତୁ ବିଷୟରେ, ଯାହାକି ଆଉ କେଉଁଠି ବି ଦେଖିବାକୁ ମିଳେ ନାହିଁ। ହଁ ସାର୍, ମୁଁ ଯେଉଁ ଫାଇଲ୍ ଚେକ୍ କରୁଛି ସେଥିରେ ବି ଡକ୍ଟର ସାମନ୍ତରାୟ ଆଉ ସେତେବେଳର DFFD, DFO ଆଉ ରେଞ୍ଜର୍ସଙ୍କ ଫଟୋ ଆଉ ଡିଟେଲ୍ସ ବି ଅଛି। ଇନଫ୍ୟାକ୍ଟ ଡକ୍ଟର ସାମନ୍ତରାୟଙ୍କ ସହ କ'ଣ ହେଇଥିଲା କିଛି ବି ବୁଝାପଡ଼ୁନି। ମୁଁ ଶୁଣିଥିଲି ସାର୍, ସେ କୁଆଡ଼େ ବହୁତ ଭଲ ଲୋକ ଥିଲେ। ଆଦିବାସୀଙ୍କ ସହ ମିଶୁଥିଲେ, ଜଙ୍ଗଲ ଓ ପରିବେଶକୁ ବହୁତ ଭଲ ପାଉଥିଲେ। ହେଲେ କ'ଣ ଅଭିରାମ? ହେଲେ ସାର୍, ସେ ଅଚାନକ କୁଆଡ଼େ ଗାୟବ ହେଇଗଲେ। ଏ ଫାଇଲ୍ରେ ସେ ବିଷୟରେ ଅଳ୍ପ ତଥ୍ୟ ଅଛି। ଇମ୍ପସିବଲ୍, ସେ ଏମିତି କୁଆଡ଼େ ହଜିଗଲେ? କିଛି ନାହିଁ ସାର୍, ତାଙ୍କ ଫ୍ୟାମିଲିରେ କିଏ ଅଛନ୍ତି କି ଏବେ? ଏ ଫାଇଲ୍ରୁ ତାଙ୍କର ଗୋଟେ ଝିଅ ଥିଲା ବୋଲି ଜଣାପଡ଼ୁଛି। ତା ସହ ଡକ୍ଟରଙ୍କ ବହୁତ ଫଟୋ ଅଛି, ହେଲେ ସେ ଏବେ କେଉଁଠି ସେ ବିଷୟରେ ଜଣା ନାହିଁ। ଏ ବ୍ଲୁ ଫାଇଲ୍ରେ ବହୁତ କିଛି ଅଛି ଯାହା ଡକ୍ଟର ସାମନ୍ତରାୟ ଆଉ ସେ ଜଙ୍ଗଲର ରହସ୍ୟକୁ ଯୋଡ଼ୁଛି ନିଶ୍ଚୟ। ହଁ ସାର୍, ଆଗରୁ କେହି ବୋଧେ ଏଥିପ୍ରତି ଏତେ ଧ୍ୟାନ ଦେଇନାହାନ୍ତି। ସେ ଯୋଗୁଁ ଏସବୁ ରହସ୍ୟ ହିଁ ହେଇକି ଅଛି। ଠିକ୍ କହିଲ ତମେ। ଆମକୁ ଏ ରହସ୍ୟକୁ ଜଲ୍ଦିରୁ ଜଲ୍ଦି ସଲ୍ଭ କରିବାକୁ ପଡ଼ିବ ନିଶ୍ଚୟ, ନହେଲେ ଆଦିବାସୀମାନେ ଆଉ ଆଖପାଖ ଗାଁ ଲୋକମାନେ କେହି ବି ଶାନ୍ତିରେ ରହିପାରିବେ ନାହିଁ। ସାର୍, ଆଉ ଗୋଟେ କଥା ଥିଲା। ହଁ କୁହ। କାଲି ରାତିରେ ଜଙ୍ଗଲ ମଝିରୁ କିଛି ଭୟଙ୍କର ଶବ୍ଦ ଶୁଭୁଥିଲା। ମୁଁ ନିଜେ ଶୁଣିଛି, ଆଉ ପାଖ ଗାଁ ଲୋକମାନେ ବି ଶୁଣିଛନ୍ତି। ହଉ ଠିକ୍ ଅଛି, ଯେ ପର୍ଯ୍ୟନ୍ତ ମୁଁ ନିଜେ ଏସବୁକୁ ଫେସ୍ ନ କରିଛି ସେ ଯାଏଁ ତୁମର ଏ ମନଗଢ଼ା କାହାଣୀକୁ ମୁଁ ବିଶ୍ୱାସ କରିପାରିବି। ହେଲେ ସାର୍, ମୋର ଜଣେ ବନ୍ଧୁ ASP ଅଛନ୍ତି ଷ୍ଟେଟ୍ ପୋଲିସ ଫୋର୍ସରେ। ମୁଁ ତାଙ୍କ ସହ କଥା ହେବି ଡକ୍ଟର ସାମନ୍ତରାୟ ଆଉ ତାଙ୍କ ଫ୍ୟାମିଲି ବିଷୟରେ ପତା ଲଗାଇବାକୁ ଅନଅଫିସିଆଲି। ତୁମେ ସବୁ ଫାଇଲ୍ ଦେଖ, ଆଉ ତାଙ୍କ ବିଷୟରେ ଯାହା ବି ଡିଟେଲ୍ସ ପାଇବ ମୋତେ ତୁରନ୍ତ ରିପୋର୍ଟ କରିବ। ବର୍ତ୍ତମାନ ମୁଁ ଘରକୁ ଯାଉଛି,
ଘରେ ଡିନର କରିବା ପରେ ବ୍ଲୁ ଫାଇଲ୍କୁ ଷ୍ଟଡି କରିବି। ସାର୍ ମୁଁ କ'ଣ କହୁଥିଲି କି ଆଜି ଟିକେ ଜଲ୍ଦି ଘରକୁ ଯିବାର ଥିଲା, ହେଲେ ତୁମେ ଜଲ୍ଦି ଗଲେ କାମ କିଏ କରିବ? ସରକାରଙ୍କୁ ତୁମକୁ ବସେଇକି ଦରମା ଦେବେ? ନାଇଁ ସାର୍, ହଉ ଯାହା ଆପଣ କହିବେ। ହେ ପ୍ରଭୁ, ଆଜି ଅକାଳେ ପଡ଼ିଛି ଭାଲୁ। ଚୁପଚାପ କାମ କର। ଓକେ ସାର୍, ସରି। ସାର୍, ଏମିତି ମ୍ୟାଟର ଆମେ ଆଗରୁ କେବେ ବି ଦେଖିନି। ଇଏ ବୋଧେ କିଛି ରେୟାର ମେଟାଲ ଓରରୁ ନିଷ୍କାସିତ ହେଇକି ବାହାରିଛି। ହଁ କିଶୋର, ମୁଁ ଏବେ ବି କିଛି କନଫର୍ମ କରିକି କହିପାରୁନି। ଆମକୁ ଆହୁରି ଟେଷ୍ଟ କରିବାକୁ ପଡ଼ିବ, ତାପରେ ହିଁ ଆମେ କିଛି କନକ୍ଲୁଜନରେ ପହଞ୍ଚି ପାରିବା। ଏ ପଦାର୍ଥକୁ ଆମେ ଯୋଉ ବି ଜିନିଷ ୟା ବସ୍ତୁ ଉପରେ ରଖୁଛେ ସେ ତାର ଆକାର ନେଇଯାଉଛି। ଲାଗୁଛି ଇଏ କିଛି ଗୋଟେ ଜୀବନ୍ତ ପଦାର୍ଥ ଯାହା ଆଗରୁ କେବେ ବି କାହାକୁ ମିଳିନଥିଲା। ସମ୍ପୂର୍ଣ୍ଣ ଭାବରେ ନହେଲେ ବି ମୁଁ ତମ ସହ କିଛି ମାତ୍ରାରେ ଏକମତ ହେଇପାରେ। ଲାଗୁଛି ଯେମିତି କିଛି ଗୋଟେ ଏକକୋଷୀ ଜୀବ ଯାହା କେବେ ବି ଆଗରୁ ଡିସ୍କଭର ହୋଇନଥିଲା, ଏବେ ଆମ ପରିବେଶ ଓ ଜଳବାୟୁ ସଂସ୍ପର୍ଶରେ ଆସିକି କୋଷ ବିଭାଜନ ପ୍ରକ୍ରିୟା ଦ୍ୱାରା ଜଲ୍ଦି ବଡ଼ ହେବାକୁ ଲାଗୁଛି। ସାର୍, ଆମର ଏଠାକାର ତାପମାନ ଆଉ ଜଳବାୟୁରେ ଯଦି ଏପରି ପରିବର୍ତ୍ତନ ହେଉଛି ୟାର, ତେବେ ଇଏ କ'ଣ ଅଲଗା କିଛି ଜାଗା କି ପରିବେଶରୁ ଆସିଛି କି ଯୋଉଠିକି ତାପମାନ ଆଉ ଜଳବାୟୁ ଆମର ଏଠାଠୁ ବହୁତ ଭିନ୍ନ ଅଟେ? ହଁ, ହେଇପାରେ। ଯାହା ବି ହଉ, ସବୁ ଟେଷ୍ଟ ନ ଆସିବା ପର୍ଯ୍ୟନ୍ତ କିଛି ବି କହିବା ବା କିଛି ବି ପରିଣତିରେ ପହଞ୍ଚିବା ଉଚିତ ହେବ ନାହିଁ। ଠିକ୍ ଅଛି ସାର୍, ଭାବୁଛି ଆପଣ ଏବେ କଫି ପିଇବାକୁ ପସନ୍ଦ କରିବେ। ତୁମ ନିଜ ଇଚ୍ଛା ମୋ ଉପରେ କାହିଁ ଜାହିର କରୁଛ? ମୁଁ ପୁରୁଣା ଲୋକ, ମତେ ଚା ପସନ୍ଦ। ତୁମେ କଫି ପିଅ ୟଙ୍ଗ ମ୍ୟାନ୍। ବ୍ରିଙ୍ଗ ମି ଏ କପ୍ ଅଫ୍ ଟି। ଓ ସିଓର ସାର୍, ମୁଁ ଭୁଲି ଯାଇଥିଲି ଏ କଥା। ସାଙ୍ଗମାନେ ଜାଣିଛ, ଏଥର ଯଦି ମୁଁ ଏକ୍ଜାମରେ ଫାଷ୍ଟ ହେଲି ତାହେଲେ ବାପା କହିଛନ୍ତି ମୋ ପାଇଁ ଗୋଟେ ଭିଡ଼ିଓ ଗେମ୍ ଆଣିବେ, ଆଉ ତା ସହ ବହୁତ ସାରା ନୂଆ ଗେମ୍ ଆଉ ସିରିଜ ମଧ୍ୟ ଆଣିବେ। ଟିଭିଠୁ 10 ହାତ ଦୂରରେ ବସିକି ଖେଳିବୁ, ନହେଲେ ତତେ ଗୋଟେ ବଦଳରେ 2ଟା ଚଷମା ପିନ୍ଧିବାକୁ ପଡିବ। ଭଲ ହେଲା, ତୁ ଏକା ଖେଳିଲେ ବୋର ହେଇଯିବୁ। ମତେ ଡାକି ଦଉ, ଆମେ ପାର୍ଟନର ହେଇକି ଖେଳିବା। ଭଲ ସେ ପାଠ ପଢେ, ଯେମିତି ଭିଡ଼ିଓ ଗେମ୍ଟା ଆସିବ ଆଉ ମୁଁ ବି ଖେଳିପାରିବି। ଭଲ, ଆଉ ପାଠ ମୁଁ ପଢ଼ିବି, ଭିଡ଼ିଓ ଗେମ୍ ମୋ ପାଇଁ ଆସିବ, ମଜା ତୁ ନେବୁ। ନାଇଁ ରେ, ଆସିଛୁ ଗାଁରୁ ଆଉ। କି କଥା ଏସବୁ? ସାଙ୍ଗମାନଙ୍କୁ ଏମିତି କିଏ କହେ? ସେ ଭିଡ଼ିଓ ଗେମ୍ରେ କ'ଣ ଅଛି? ମୁଁ
ମୋ ସାନ ଭଉଣୀକୁ ଯେତେବେଳେ ଦେଖିବ ସେ ଖେଳୁଥିବ ବସିକି, ସବୁବେଳେ ତାର ଟୁଙ୍ଗଟାଙ୍ଗ ଚାଲିଥିବ। କାଇଁ ତୁ ଭିଡିଓ ଗେମ୍ ଖେଳୁନୁ କି? ଖେଳେ ଯେ, ହେଲେ ସବୁବେଳେ ନୁହେଁ। ମୋତେ ଗୋଟେ ଜାଗାରେ ବସିକି ଏତେ ସମୟ ଖେଳିବାକୁ ଭଲ ଲାଗେନି। ଘର ସାରା ବୁଲି ବୁଲି ଖେଳୁନୁ ଟିଭିଟାକୁ ସାଙ୍ଗରେ ଧରିକି। ମନେ ମନେ ବଡ ଫୁଟବଲର ଭାବୁଛି ନିଜକୁ। ଭିଡିଓ ଗେମ୍ରେ ଆଗ ଫୁଟବଲ ଖେଳିକି ଜିତେ, ତାପରେ ଯାଇକି ଫିଲ୍ଡ ଉପରେ କମାଲ ଦେଖେଇବୁ। ହଉ, କାଲି ଫିଲ୍ଡକୁ ଆସେ, ତାପରେ ତତେ ଦେଖେଇବି ମୋତେ ଖେଳ ଆସେ କି ନାହିଁ। ବୋଉ, ଏ ବୋଉ, ପ୍ରୀତି ସବୁବେଳେ ଭିଡ଼ିଓ ଗେମ୍ ଖେଳୁଛି, ତ କହୁନୁ କିଛି କ'ଣ ପାଇଁ? ଯେତେବେଳେ ଦେଖ ସେ ଭିଡ଼ିଓ ଗେମ୍ ଧରିକି ବସୁଛି। ମୁଁ ମୋ ପାଠ ପଢ଼ା ଟାଇମ୍ରେ ପାଠ ପଢ଼ୁଛି, ଆଉ ଖେଳିଲା ଟାଇମ୍ରେ ଖେଳୁଛି। ତୁ ତୋ ପାଠ ପଢ଼ାରେ ଧ୍ୟାନ ଦେ। ବେଶୀ କଥା କହିଲଣି ଆଜିକାଲି। ରହ, ଦିନେ ସେ ଭିଡ଼ିଓ ଗେମ୍କୁ ଗାୟବ କରିଦେଲେ ଯିବ। ତାପରେ ମୁଁ ତ ଫୁଟବଲକୁ କଣା କରିଦେବି। ଦେଖିଲୁ ବୋଉ କେମିତି ହଉଛି ଭାଇ। ଦି ଜଣ ଚୁପଚାପ ପାଠ ପଢିବାକୁ ଯାଅ। ଦେଖିପାରୁନ ବାପା ଆଉ ମୁଁ କଥା ହଉଛୁ ଏବେ। ପ୍ରୀତି, ଘରେ କ'ଣ ହେଇଛି କି? ବାପା ବହୁତ ଟେନସନ୍ ଜଣା ପଡୁଛନ୍ତି। ମୁଁ କିଛି ବି ଜାଣିନି ଭାଇ, ମୁଁ ତ ଗେମ୍ ଖେଳୁଥିଲି। ହଁ ହଁ, ବଡ଼ କାମଟେ କରିଥିଲୁ, ଆଉ ପୁରସ୍କାର ମିଳିବ ତତେ। ଆଉ ଚାଲ ପାଠ ପଢିବୁ ଏବେ। ଦେଖ ତୁମେ ଷ୍ଟ୍ରେସ୍ ନିଅନି, ସବୁ ଠିକ ହିଁ ହବ। ନା ଶାନ୍ତି, କ'ଣ ଠିକ ହବ? ଯାହା ଶୁଣିଲି ତାକୁ ଭାବି ଭାବି ଭଲ ଲାଗୁନି। ବହୁ ଜଲ୍ଦି ଆମ ଡିପାର୍ଟମେଣ୍ଟରେ ବଡ଼ ଅଦଳ ବଦଳ ହବ। ସେଥିରେ କୁଆଡ଼େ ମୋ ନେମ୍ ବି ସାମିଲ ଅଛି। ହେ ଭଗବାନ, ଇଏ କଣ କହୁଛ ତୁମେ? ହଁ, ଯାହା ଶୁଣିଲି ସେୟା କହୁଛି। କୁଆଡ଼େ ଦୂର ଜଙ୍ଗଲିଆ ଜାଗାକୁ ଟ୍ରାନ୍ସଫର ହବ, ଯୋଉଠି ନା ଭଲ ମାର୍କେଟ ଥିବ, ନା ପିଲାମାନଙ୍କ ପାଠପଢ଼ା ପାଇଁ ଭଲ ସ୍କୁଲ। ଏ ଜାଗାରେ ଆମେ ବହୁତ ବର୍ଷ ରହିଗଲେଣି। ଏବେ ଅଚାନକ ନୂଆ ଜାଗାରେ କେମିତି ଯାଇକି ସେଟେଲ ହବା ବଡ଼ ଚିନ୍ତାଜନକ। ତୁମେ ଜମା ବି ବ୍ୟସ୍ତ ହୁଅନି, ସେମିତି କିଛି ବି ହବନି। ଆଉ ଯଦି ବି ହେଲା, ତେବେ ଆମେ ସମସ୍ତେ ମିଳିମିଶି ସେ ସମୟକୁ ସାମ୍ନା କରିବା। ଶାନ୍ତି, ମୁଁ ଆମ ପିଲାମାନଙ୍କ ଭବିଷ୍ୟ ପାଇଁ ଚିନ୍ତିତ। ମୋ କାମ ଆଉ ମୋ ପୋଷ୍ଟିଂକୁ ନେଇକି ନୁହଁ। ଏମିତି ଟ୍ରାନ୍ସଫର ହେବା ଦ୍ୱାରା ପିଲାମାନେ ତାଙ୍କ ସାଙ୍ଗସାଥି ଆଉ ସ୍କୁଲଠୁ ଦୂରେଇ ଯିବେ। ନୂଆ ଜାଗା ଆଉ ନୂଆ ସ୍କୁଲ କେତେ ଦୂର ତାଙ୍କୁ ଭଲ ଲାଗିବ? ସେମାନେ ସେଠି କେମିତି ଆଡଜଷ୍ଟ କରିବେ? ପିଲାମାନେ ବଡ ହେଲେଣି, ସେମାନେ ବୁଝିଯିବେ। ତୁମେ ଚିନ୍ତା କରିକି ତୁମ ବିପି ବଢାଅନି। ଯାହା ଈଶ୍ୱରଙ୍କ ଇଚ୍ଛା ସେୟା ହିଁ ହବ। ଠିକ କହୁଛ ତୁମେ। ଦେଖରେ ଫକୀରା ଭାଇ ସେ ଦୋକାନରୁ କ'ଣ କିଣୁଛି ତ। ତା ସାଇକେଲରେ କ'ଣ ଗୋଟେ ବ୍ୟାଗରେ ଟଙ୍ଗା ହେଇଛି।
ବାଳୁଙ୍ଗା ଦଳ, ଖେଳ ସାରିକି ଘରକୁ ଯିବାକୁ ହଉନି କି? ଏ ମାଟି ତ ସବୁଥିରେ ମାନ୍ଦା ଆଉ ଅଳସୁଆ। ଏ ଚଗଲାର ପାଠ କର ଶୁଣୁ, ନିଜଠୁ ସାନ ପିଲାଙ୍କ ସହ ସାଙ୍ଗ ହବ। କିରେ ଦୀପୁ, ଏମାନଙ୍କ ସହ ମିଶିକି ତୁ ବି ତ ପାଠ ପଢା ନଷ୍ଟ କରୁଛୁ ନା କଣ? ହଁ, ଆମେ ଆଉ କ'ଣ ପାଠ ପଢୁଛୁ କି? ଚୁପ୍! ବକଟେ ପିଲା ବେଶୀ କଥା କହୁଛି। ଏଥର ଦିନେ ସ୍କୁଲ ଲେଟ୍ରେ ଆସିଲେ ମଣିଆ ସାର୍ଙ୍କୁ କହିକି ଭଲ ସେ ଦେବି, ସେ ହିଁ ତୁମ କଥା ବୁଝିବେ। କାହିଁ ତାଙ୍କୁ କ'ଣ କହୁଛ? ସେ ଆମକୁ ଟାର୍ଗେଟ୍ କରିବେ ସ୍କୁଲରେ। ଚାଲ ଆମେ ଆମ ରାସ୍ତାରେ ଘରକୁ ଯିବା। ସେ ମୋତେ ଏତେ କଥା କହିଦେଲା, ହେଲେ ଡରୁଆ ଦୀପୁ କହୁଛି ଚାଲ ପଳେଇବା। ଦେବି ଆକୁ ଦିନେ ପାନେ, ଭଲ ସେ ଚିହ୍ନିବ ମୋତେ। ନା କ'ଣ କହୁଛୁ ଚଗଲା? ହଁ ସାଙ୍ଗ, ଯାହା କହିଲୁ। ସବୁବେଳେ ମୋତେ ଟାର୍ଗେଟ୍ କରୁଛି। ଦିନେ ଆକୁ ମଜା ଚଖିବାକୁ ପଡ଼ିବ। ହଉ, ତା କଥା ପରେ ଦେଖିବା। ସେମିତି ବି ଫକୀରା ଭାଇ ଘରକୁ ଗଲେ ଆଜି ବଜାରରୁ ଟଙ୍କା ଦେଇକି ଗୋଡ଼ି 2 କେଜି ନେଇକି ଯାଇଛି ବୋଲି ଶାନ୍ତିରେ ଶୋଇବ। ଏବେ ଘରକୁ ଚାଲ ଜଲ୍ଦି, ନହେଲେ ଘରେ ଆମ କଥା ବୁଝିବେ ସବୁ। ମୋ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ ଜାଣେ ନା, ଜାଣେ ନା, ଜାଣେ ନା। ଆରେ ହେ ମାଲୋ, ଏ କ'ଣ ହେଲା? ସବୁ ଗଲା ମୋର। ସେ ପିଲା ଗୁଡ଼ାଙ୍କୁ ଅଯଥାରେ ଏତେ କଥା କହିଲି, ସେମାନେ ଅଭିଶାପ ଦେଇ ଦେଇଥିବେ ବୋଧେ। ସେ ଯୋଗୁ ମୋର ଏ ଦଶା ହେଲା। ଯାଏ ମୋ ଫଳ ଆଉ ଗ୍ରୋସରୀ ସବୁ ଉଠେଇ ଦିଏ। ଆରେ ହେ, ଫଳ ସବୁ କାଇଁ? ଆଉ ଏ ଗୋଡ଼ି ସବୁ କୁଆଡୁ ଆସିଲା? ଏ ସବୁ ବାଳୁଙ୍ଗା ଦଳର କାମ। ଜମା ଛାଡ଼ିବିନି ତାକୁ, ଜମା ଛାଡ଼ିବିନି। ଦୀପୁ, ଏକ୍ଜାମ ପାଇଁ ପୁରା ରେଡି ତ? ସେ ପୁଣି ରେଡି ନଥିବ? କି କଥା କହୁଛୁ? ତାହେଲେ ଦୀପୁ ଏକ୍ଜାମରେ ଖେଳ କରିବ। ବାବା ଠୁଲା। ଆବେ, ଏ ନୂଆ ଡାଇଲଗ କୋଉଠି ଶିଖିଲୁ ବେ? ଆରେ ସେ ମଧୁଆ ଗୋଟେ ଘର ପଛ ରାସ୍ତାରେ ଏମିତି ପାଟି କରି ଯାଉଥିଲା। ସେ କ'ଣ କହୁଥିଲା ମୋତେ ଠିକ୍ ସେ ତ ଜଣା ନାହିଁ, ମୋତେ ତ ଏଇଆ ଶୁଭିଲା। ବାବା ଠୁଲା ଠୁଲା ଠୁଲା। ବଢିଆ ଆଉ। ରୁହ, ବେଶୀ ଗପନି ଏତେ। ଏକ୍ଜାମ ପାଇଁ ଯାଉଛି ଆମେ, ସର୍କସ ଦେଖିବା ପାଇଁ ନୁହେଁ। କୋଶ୍ଚିନ୍ ଦେଖିବା ପରେ ତୁମ 2 ଜଣଙ୍କର ରଙ୍ଗ ରହିଲେ ହେଲା। जो होगा देखा जाएगा। बेस्ट ऑफ लक 2 ଜଣଙ୍କୁ। ଠୁଲା ଠୁଲା ବାବା ଠୁଲା। ବେଷ୍ଟ ଅଫ୍ ଲକ୍। ଭଲସେ ଲେଖିବ ରେ। ହଉ, ଅଲ୍ ଦ ବେଷ୍ଟ 2 ଜଣଙ୍କୁ। ଏକ୍ଜାମ ପରେ ସ୍କୁଲ ଗେଟ୍ ପାଖରେ ଦେଖା ହେବା।
ସାର୍ ଆପଣ କିଛି କନକ୍ଲୁଜନ ପାଇଲେ କି ଏ ମ୍ୟାଟେରିଆଲ ବିଷୟରେ? ଏଇଟା କୋଉ ପ୍ରକାର ପଦାର୍ଥ, ୟା ଜୀବ, ୟା ଆଉ କ'ଣ? କିଶୋର, ମୁଁ ଏବେ ଏତିକି କହିପାରିବି ଯେ ଏ ମ୍ୟାଟେରିଆଲ ଆମ ଏଠାକାର ନୁହଁ। ଆଉ ମୁଁ ସିଓର ଇଏ ନିଶ୍ଚିତ ଅନ୍ୟ କେଉଁ ଜାଗାରୁ ଆମ ଏଠାକୁ ଆସିଛି। କେମିତି ଆସିଛି ଆଉ କାହିଁକି ଆସିଛି ଏ ବିଷୟରେ କିଛି କହିପାରିବିନି, ହେଲେ ବହୁତ ଶୀଘ୍ର ସବୁ ତଥ୍ୟ ସାମ୍ନାକୁ ଆସିଯିବ। ତୁମେ ଏତେ ବ୍ୟସ୍ତ କାହିଁ ଲାଗୁଛ ୟଙ୍ଗ ମ୍ୟାନ୍? ସାର୍, ସେ ଫରେଷ୍ଟ ହେଡକ୍ୱାର୍ଟରରୁ ଫୋନ୍ ଆସିଥିଲା। ସେମାନେ ଅପଡେଟ୍ ମାଗୁଥିଲେ। ସେପଟେ ଜଙ୍ଗଲରେ ବହୁତ କିଛି ରହସ୍ୟ ଅଛି, ଯାହା ସହ ଏଇ ମ୍ୟାଟେରିଆଲର କିଛି ଲିଙ୍କ ଅଛି। ଏକଥା ସେମାନେ କହୁଥିଲେ। ସେଥିପାଇଁ ବ୍ୟସ୍ତ ହେଇକି ଆସିଲି ଆପଣଙ୍କ ପାଖକୁ। ଫାଇନାଲ କନକ୍ଲୁଜନ ପାଇଁ କିଛି ଟେଷ୍ଟ ଜରୁରୀ ଥିଲା, ଯାହା ପାଇଁ ଆମର ଏଠି ସୁବିଧା ନାହିଁ। ମୁଁ ସେ ମ୍ୟାଟେରିଆଲର କିଛି ସାମ୍ପଲ ଦିଲ୍ଲୀ ନ୍ୟାସନାଲ ଲ୍ୟାବ୍ ପଠେଇଛି ଟେଷ୍ଟିଂ ପାଇଁ। ଯେତେ ଜଲ୍ଦି ସେଠୁ କିଛି ଅପଡେଟ୍ ଆମ ପାଇଁ ଆସିଯିବ ସେତେ ଭଲ ହବ। ଠିକ୍ ଅଛି ସାର୍, ନୋ ପ୍ରୋବ୍ଲେମ୍ ଆଟ୍ ଅଲ୍। ଅଭିରାମ ସେଦିନ ଯାହା କହୁଥିଲା ଇଏ ସେଇଆ ନୁହେଁ ତ ଆଉ? ଅଭିରାମ, ଏସବୁ କ'ଣ ହଉଛି? ଏଟା ତୁମ ଘର ନୁହଁ, ଏଟା ଅଫିସ। ସରି ସାର୍, ଟିକେ ଆଖି ଲାଗି ଯାଇଥିଲା ଆଉ। କାଲି ରାତିରେ ଶୋଉ ଶୋଉ ଲେଟ୍ ହେଇଗଲା ତ। ତୁମ ବାହାନା ତୁମ ପାଖରେ ଥାଉ, ଆଗକୁ ଏମିତି ଯେପରି ନ ହୁଏ। ଆଜ୍ଞା ସାର୍, ମୁଁ ଧ୍ୟାନ ରଖିବି। ହେଲେ ଆପଣ ଟିକେ ବ୍ୟସ୍ତ ଜଣାପଡ଼ୁଛନ୍ତି। କ'ଣ ହେଇଛି କି ସାର୍? ନାଇଁ, କିଛି ନାହିଁ ତ। ଆଚ୍ଛା, ସେ ଷ୍ଟେଟ୍ ସାଇଣ୍ଟିଫିକ୍ ଲ୍ୟାବ୍ରୁ କିଛି ଅପଡେଟ୍ ଆସିଲା କି? ହଁ ସାର୍, ମୁଁ କଥା ହେଇଥିଲି। କିଛି ଟେଷ୍ଟ ପାଇଁ ସେ ମ୍ୟାଟେରିଆଲର ସାମ୍ପଲ୍ ସବୁ ଦିଲ୍ଲୀ ପଠାହେଇଛି। ବହୁତ ଶୀଘ୍ର ସେଠୁ ଅପଡେଟ୍ ଆସିଯିବ, ଆପଣ ନିଶ୍ଚିନ୍ତ ରୁହନ୍ତୁ। ଓକେ, ପରଫେକ୍ଟ। ଯାହା ହଉ, ଫାଇନାଲି ଏକ୍ଜାମ ତ ସରିଲା। ତୁମ ଦି ଜଣଙ୍କ ଏକ୍ଜାମ କେମିତି ହେଇଛି? ହଁ, ଭଲ ହେଇଛି, ବଟ୍ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ମୋର ଭଲ ହେଇଛି। ମୁଁ ଯାହା ଭାବିଥିଲି ସେମିତି କୋଶ୍ଚିନ୍ ଆସିଥିଲା ସବୁ। ତାହେଲେ ତୋର ଏକ୍ଜାମ ପୁରା ବାବା ଠୁଲା। ହଁ, ସେଇଆ କୋଉଠୁ ଶିଖିକି ଆସିଛି, ଚଲେଇଛି ଗୋଟେ ଆଉ। ଯଦି ଆମେ ଏକ୍ଜାମ୍ରେ ଭଲ କଲେ ତେବେ ଆମକୁ ଆମ ସ୍କୁଲ ଛାଡ଼ିକି ଏ ସ୍କୁଲରେ ଆସିକି ପଢ଼ିବାକୁ ପଡ଼ିବ। ଖାଲି ପଢ଼ିବାକୁ ପଡ଼ିବନି, ଏଠି ରହିବାକୁ ବି ପଡ଼ିବ। ଆମ ସମସ୍ତଙ୍କ ଘରଠୁ ଏ ସ୍କୁଲ ବହୁତ ଦୂର। ହେଲେ ଚଗଲାକୁ ଆମେ ଏଯାଏଁ ଏକ୍ଜାମ ବିଷୟରେ କିଛି ବି ଜଣେଇନୁ। ସେ ଜାଣିଲେ ବି କ'ଣ କରିବ? ସେଟା ଠିକ୍, ହେଲେ ଯଦି ଆମର ସିଲେକ୍ସନ୍ ହେଇଯାଏ ସେଇଟା ବେଶୀ ପ୍ରୋବ୍ଲେମ୍ ହେବ। ଆମେ ଚଗଲା ଆଉ ଆମ ଘର ଲୋକଙ୍କଠୁ ଦୂରେଇ ଯିବା। ହଁ ଠିକ୍, ଯେ
ହେଲେ ଏବେ ଏତେ ଚିନ୍ତା କାହିଁ କରିବା, ଯୋ ହୋଗା ଦେଖା ଯାଏଗା। ଏକ୍ଜାମର ରେଜଲ୍ଟ ଆସୁ, ତାପରେ ଆମେ ଚଗଲା ସହ କଥା ହେବା, ସେ ବୁଝିଯିବ। ମୋ ଭାଇ ଆସିଲାଣି ଆମକୁ ନେବାକୁ। ଦେଖ ସେ ବସ୍ ଷ୍ଟାଣ୍ଡରେ ଠିଆ ହେଇଛି। ଚାଲ ଯିବା ଜଲ୍ଦି। ହଁ ହଁ ବାବା, ଠୁଲା ଠୁଲା ଠୁଲା। ସାର୍ କିଛି ଗଭୀର ଚିନ୍ତାରେ ଥିଲା ଭଳି ଲାଗୁଛନ୍ତି। ଆରେ ସେମିତି କିଛି ନାହିଁ, ମୋ ଝିଅର ବର୍ଥଡେ ଆସୁଛି ଆଗକୁ, ତାକୁ କ'ଣ ଗିଫ୍ଟ କରିବି ସେୟା ଭାବୁଥିଲି। ଓ ତାହେଲେ ବହୁତ ଶୀଘ୍ର ଆପଣ ପାର୍ଟି ଦେବେ। ଅଫକୋର୍ସ, ସିଓର ଦିଆଯିବ। ଆଚ୍ଛା, ଅଫିସରେ ଶୁଣିବାକୁ ପାଇଲି କୁଆଡ଼େ ତୁମ ମ୍ୟାରେଜ ଠିକ୍ କରିଛନ୍ତି ଘର ଲୋକ। ହଁ ହଁ ସାର୍, ବୋଉର ଇଚ୍ଛା ଥିଲା ଜଲ୍ଦି ମ୍ୟାରେଜ ହେଇଯାଉ ବୋଲି। ପୁଅର ଗଭର୍ଣ୍ଣମେଣ୍ଟ ଜବ୍, ସୋ କିଛି ଅସୁବିଧା ନାହିଁ। ହେଲେ ତୁମେ ରେଡି ତ ୟଙ୍ଗ ମ୍ୟାନ୍? କୋଉଥିପାଇଁ ସାର୍? ସାଦିକା ଲଡ୍ଡୁ ଖାଇବା ପାଇଁ, ଆଉ କ'ଣ? କିଛି ସିଓର ନାହିଁ ସାର୍। ଗୋଟେ ଦେଖାରେ କେମିତି ସବୁଦିନର ସାଥୀକୁ ବାଛି ନେବି? କମ୍ ଅନ୍, ଏମିତି ଚିନ୍ତା କରନି, ଆଗକୁ ଦେଖିବ ସମୟ ସହ ସବୁ ସହଜ ହେଇଯିବ। ଠିକ୍ ଅଛି ସାର୍, ମୁଁ ଆକ୍ଚୁଆଲି ଆଜି ଟିକେ ଜଲ୍ଦି ଯିବା ପାଇଁ ଚାହୁଁଛି ସାର୍। କ'ଣ ଉଡ୍ ବି ୱାଇଫ୍ ସହ ଆଉ ଥରେ ଦେଖା ହବାକୁ ଯିବ ନା କ'ଣ? ନା ସାର୍, ବୋଉଙ୍କ ଡକ୍ଟର ଆପଏଣ୍ଟମେଣ୍ଟ ଅଛି, ଆଉ କିଛି ମାର୍କେଟିଂ କରିବାର ବି ଅଛି। ଆଉ କାଲି ଜଲ୍ଦି ଅଫିସ୍ ଆସିଲେ ଦିଲ୍ଲୀରୁ ରିପୋର୍ଟ ଆସିବାର ଅଛି, ତାକୁ କଲେକ୍ଟ କରିବା ପାଇଁ ଯିବାକୁ ପଡ଼ିବ। ଠିକ୍ ଅଛି, ତୁମେ ଆସିପାର, ବଟ୍ ମୋତେ ସେ ଲ୍ୟାବ୍ ଟେବୁଲରେ 2ଟା ଫାଇଲ୍ ଅଛି, ଆଣିକି ଦେଇଦିଅ। ଓକେ ସାର୍, ଆପଣଙ୍କ ପାଇଁ କଫି ଆଣିବି କି ସାର୍? ଉଫ୍, ପୁଣି କଫି? ସରି ସାର୍, ମଜାକ କରୁଥିଲି। ଟି ଆଉ ଫାଇଲ୍ସ ଆଣୁଛି ଆପଣଙ୍କ ପାଇଁ। ଓଃ, ଥ୍ୟାଙ୍କ ୟୁ ୟଙ୍ଗ ମ୍ୟାନ୍। ଆଜି ଏ ବାଳୁଙ୍ଗା ଦଳଙ୍କୁ ପାନେ ଦେବି, କ'ଣ ଗୋଟେ କରିବି ନା, ଛାଡ଼ିବିନି ଜମା। ଚଗଲା ଦେଖେ ସେ ଫକୀର ଭାଇ କେମିତି ଆମ ଆଡ଼େ ଚାହିଁକି ମନେ ମନେ ଗାଳି କରୁଛି। ହଁ, ତାକୁ ଦେଖିଲେ ଆଉ ଥରେ ଫ୍ରିରେ ଫଳ ଖାଇବାକୁ ମନ ହଉଛି। ହା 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 ହା। ସେ ପ୍ଲାନ୍ କରୁଛି ଆମକୁ କେମିତି ପାନେ ଦବ। ସେ ଆମକୁ ଜାଣିନେ ବୋଧେ ଭଲସେ। ସେ କୁଆଡ଼େ ଭଲ ଭଲ ପିଲାଙ୍କ ଟିଫିନ୍ ଲୁଚେଇକି ଖାଇଦିଏ କ୍ଲାସ୍ ରୁମ୍ରୁ। ହଁ, ମୁଁ ଥରେ ଦିଥର ତାକୁ ଖେଳ ଛୁଟିରେ କ୍ଲାସ ରୁମ୍ରେ ବୁଲୁଥିବାର ଦେଖିଛି, କେହି ପିଲା ନଥିଲା ବେଳେ। ମୋ ପାଖରେ ଗୋଟେ ଭଲ ପ୍ଲାନ୍ ଅଛି, ଆଜି ପୁଣି ତାକୁ ମଜା ଚଖେଇବା ପାଇଁ। ନାଇଁ ନାଇଁ, ସାର୍ଙ୍କୁ ସେ କମ୍ପ୍ଲେନ୍ କଲେ ଆମ ଅବସ୍ଥା ଖରାପ ହେବ, ପୁଣି ଘର ଲୋକ ଯାଏଁ କଥା ଯାଇପାରେ। ଚୁବେ, କେଡ଼େ ଡରୁଆଟା ଏଇଟା। ଶୁଣ ସମସ୍ତେ, ଆଜି ସେ ଆମ ଟିଫିନ୍ ଖାଲି କରିବାକୁ ସିଓର ଆସିବ, ସେଠୁ ହିଁ ଷ୍ଟାର୍ଟ ହବ ଖେଳ। ବାବା ଠୁଲା।
ମୋ ସହ ମଜା କରୁଛ? ହଉ, ଏକା ମାଗରେ ଶୀତ ଯାଏନି। ମୋ ଦିନ ବି ଆସିବ, ଆଉ ଭଲ ସେ ପାନେ ଦେବି ତୁମ 4 ଜଣଙ୍କୁ। ଅପେକ୍ଷା ରହିଲା। କିରେ ତତେ ଯୋଉ କାମ କହିଥିଲି ହେଇଗଲା ତ? ଆଉ କ'ଣ ଅଛି? ମୁଁ ଖେଳ ବାଡ଼େଇ ସାରିଲିଣି ନା ଆଉ। ସାବାସ ଟୋକା। ଟିକି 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 ଘଣ୍ଟା ଚାଲେ। ଟିକି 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 ଘଣ୍ଟା ଚାଲେ। ଘଣ୍ଟା କଣ୍ଟା ମିନିଟି ମୁଁ ଝିଅ ଦେଖିଲି 3ଟି, ମୁଁ ଝିଅ ଦେଖିଲି 3ଟି। ମାଲୋ ସବୁ ସେ 4 ପିଲାମାନଙ୍କ କାମ। ଛାଡ଼ିବିନି କାହାକୁ। ଓହୋ କି କଷ୍ଟ ମାଲୋ। ଗଲା ମୋ ସାଇକେଲଟା ବି ଗଲା। ସେଦିନ ସବୁ ଫଳ ଖାଇଦେଲେ, ଆଉ ଆଜି ମୋ ସାଇକେଲ ଭାଙ୍ଗିଦେଲେ। ସବୁର ହିସାବ ନେବି ତୁମମାନଙ୍କଠୁ। ରୁହ, ବୁଝୁଛି ତମ କଥା।